फ्रेंड्स जय जगन्नाथ तो स्वागत करछु आपण मान को आ गोटे नेक्स्ट ब्लॉग रे। तो ब्लॉग टे आज स्टार्ट होजी कोडू जगह ना कहबनी वीडियो पे शेष पर्यंत देखन जगह नाटा कहबनी वीडियो शेष जान देखो वीडियो जानि परियो कोडी को जगह रे ब्लॉग टे होजी शेष जान देखो। तो कंटेंट तो भलो भलो होनी कंटेंट भलो भलो तो जाननी जहाँ भी बुजुआड़े बुले जाए तो वीडियो करी आपण मानू देखाए। तो वीडियो टी शेष जाए देखो जानि परियो को जगह रे ब्लॉग टी होजी ठीक अछि। चलो चल कौन आउ टिके जाऊ जीवु कराटा ये मुँह पड़ी अन पारनी मुझे जगह बर्तमान अच्छु जगह उपर गले जापर जगह कौ जगह आज ब्लॉग टी स्टार्ट हो ठीक अच्छे। तो से जगह ना गड़मधुपुर आस तो आम अपेक्षा करूँ आर लगी कलमी 2 घंटा आम अपेक्षा करपर्यंत आसलानी ये आसी गोटे चलो तो बबलू स्टार्ट करू कहलु ये यूट्यूब चैनल कहूँ तो स्टार्ट को कहूँ मुझे गले स्टार्ट करिया हाँ कनु तू करू ना मत बता करिया को द मु कहबी मुक्ता लागलानी वीडियो एंट्री मु तो लागलानी हाँ ये बड़ा किसी भी रोज 3 टन 3 टन आगे चल केते बड़ मंदिर देखुछ तो कौन पड़ो जो गाड़ी ये हो जाम छुटिया मंदिर छतिया मंदिर छोटिया मंदिर छोटिया हो छोटिया मंदिर प्रभु जगन्नाथ कंठ शोभित कौस्तभ पद्मनाभ वेद गर्भ चंद्रशूय विलखना जगन्नाथ लो। तो नन्ना को पचारू नन्ना कहले फटो फटो वीडियो वीडियो ता भीतर आलाव नहीं कौन करिया भाभी ता भीतर वीडियो टी करता जगह को देखी था आप मना कला कौन करिया बाहर भी देखे बाहर गोटे छोट मूर्ति अच्छी छोट मूर्ति देखे तो भाई जय जगन्नाथ। तो बर्तमान आम ये पहुँच जाइचु तो आपण मैंने देखिपे मंदिर गड़मधुपुर मौसम भी अच्छा है। तो
अच्छा है तो ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି ଦେଖ ଭିତରୁ ତ ମୋବାଇଲ ଆଲାଉ ନାହିଁ ଦେଖାଯାଉ ମୋବାଇଲ ନାହିଁ 1000 ଟଙ୍କା ଫାଇନ ଦବ 1000 ଫାଇନ ଦବ ଭିତରେ ଫୋନ ଆଲାଉ ଆସ ଆସ ଦେଖିପାରୁଥିବେ ରାଗ ସତ୍ୟପାତି ମିଳିଲେ ହାଁ ସତ୍ୟପାତି ଦେଖି ମତେ ଯାଇଥିଲି ଥରେ ମୁଁ ତ ଯେତେଥର ଯାଏ ବୁଲିବାକୁ ମାନେ ଚାରିଟା ହଉ କି ସକାଳ ହଉ ତୁ ଆ ଖାଇଦେ ଯିବା ମୁଁ କହେ ନାଇଁ ଖାଇବି ନାହିଁ ସତ୍ୟପାତି ସେଠି ସେ ପାହାଡ ଉପରକୁ ଗଲେ ଚାଲ ପାହାଡ ଉପରକୁ ଯିବା ପାହାଡ଼ ନାଇଁ ଆସିବା ତ ଏବେ ଦର୍ଶନ ହେଇଗଲା ତ ଦୁଃଖର କଥା ଭାଇ ଫଟୋ ତା ଭିତରେ ଉଠେଇଲାନି ଫଟୋ ଉଠେଇବ ଭିଡ଼ିଓ କରିବ ମାନେ 1000 ଟଙ୍କା ଫାଇନ୍ ଦବ କ'ଣ କରିବା ତ ଏବେ ତା ପଛପଟେ ଅଛୁ ଦୁଃଖ ଲାଗୁଛି ଫଟୋ ଭିଡ଼ିଓ ତା ଭିତରେ ଉଠେଇ ହେଲାନି କି ଫଟୋ ଉଠେଇବ ମାନେ 1000 ଟଙ୍କା ଫାଇନ୍ ଦବ ତ ଠାକୁର ଦର୍ଶନ କରିଦେଲୁ ଖାଲି ଫଟୋ ଉଠେଇ ପାରିଲୁନି ତ ଏପଟେ ବାହାରେ ଏବେ ଉଠେଉଛୁ ଫଟୋ ଉଠଉଛୁ ତ ଯିବା ଏବେ ମହାବିନାୟକ ମନ୍ଦିର ରାଜା ଗେଟ୍ ନା ହଁ ରାଜାଙ୍କ ଗେଟ୍ ପା ରାଜାଙ୍କ ଗେଟ୍ ଏଟା ସିପାହୀ ଠିଆ ହେଇଛି ସିଂହ ମହଲ ଥିଲା ଭାଙ୍ଗି ଯାଇଛି ସେପଟେ କ'ଣ ଅଛି ଦେଖିବା ସେଠି କ'ଣ ଫାଙ୍କା ପୁରା ସବୁ କିଛି ନାହିଁ ତ ଫାଇନାଲି ବୁଲାବୁଲି ସରିଗଲା ତ ମୁଁ ଯାହା ଘରୁ ଭାବିକି ଆସିଥିଲି ଏଠି ହେଇପାରିଲାନି ଭାବିଥିଲି ଫଟୋ ଉଠେଇ ଦୁଃଖର କଥା ଫଟୋ ଉଠେଇ ଭିଡ଼ିଓ କରି ତା ଭିତରେ ହେଇପାରିଲାନି କ'ଣ କରିବା ନନାକୁ ପଚାରିଲେ ନନା କହିଲେ ନାଇଁ ଫଟୋ ଉଠିବନି ତା ଭିତରେ ଯଦି ଫଟୋ ଉଠେଇବ ଭିଡ଼ିଓ କରିବ ତ 1000 ଫାଇନ୍ ଦୁଃଖ ତ ଭାଗ୍ୟରେ ଲେଖା ଆଉ ଛାଡ଼ ଏବେ ଗେଟ୍ କତିରେ ଅଛୁ ଏଟା କି ଗେଟ୍ ଗଡ଼ମଧୁପୁର ମହାରାଜା ଗେଟ୍ ଭାଙ୍ଗି ଯାଇଛି ଅବଶ୍ୟ କିଛି ନାହିଁ ଚାଲ ଯିବା ମହାବିନାୟକ ରାସ୍ତା ପାଉନାହାନ୍ତି ମ୍ୟାପ୍ ମାରୁଛି ଭାବିନା କଣ ରାସ୍ତା ପାଇଯିବୁ ହେଲେ ଏପଟେ କୋଉଠି ଅଛି ସେଇଟା ଦେଖୁଛୁ ରାସ୍ତା ପାଉନାହାନ୍ତି ତ ଗାଇସ୍ ଦେଖ ର ସେ ନନାଟା ଧଇଲେ ବୋଧେ ନା ପୁରା ଯୋରଦାର ହର ହର ମହାଦେବ ପେଣ୍ଟ ମାରି ଯାଇଛି ମୁଁ ଆଉ ବୁଲି ଆସିନି ମୋର କ'ଣ ହେଲା ଦାଦା ଆହୁରି ଉପରୁ ଏଠି ଉପରେ ଅଛି ତୁ ଯାଇଥିଲୁ ପଳେଇଲୁ ଯିବୁନି ଆଉ ଚାଲ ବନ୍ଦ କର ବୁଢ଼ା ହାତ ଖରାରେ ବନ୍ଦ ହେଇଗଲାଣି
ଗାଡି ଚାଲ କାଣ୍ଡି ଫାଟିବ ଆଜି ଉଠୁଟି ଯିବନି ଯେ ତ ଗଡମଧୁପୁର ଏବେ ମହାବିନାୟକ ତ ଏବେ ପାହାଡ ଉପରେ ଅଛୁ ଏବେ ଦେଖ ଆଚ୍ଛା ସେ ଭିଉଟା ଦେଖେ କୋଉ ଭିଉ ସେ ଭିଉଟା ଏଇ ଦେଖ ଗାଣ୍ଡିରୁ ପାଣି ମରିଗଲା ଏ ବହୁତ ତୋ ଗାଣ୍ଡିରୁ ପାଣି ମରିନି ମୋର ମରିନି ବସି ବସି ଆଇଛ ଏକାଥରେ ଚଢିକି ଆଇଛି ବସି ବସି ଆଇଛ ରୋଲ ଦେଖିବ ଆଉ ନାଇଁ ହଁ ଆର ମୋର ଚଢିକି ଆଇଛି ତମେ ଜଣ ବସି ବସି ଆଇଛ ଗୋଟେ ଫାଙ୍କା ଏପଟେ ଆଉ କିଛି ନାହିଁ ଠାକୁର ଅଛନ୍ତି ସେପଟେ ଠାକୁର ସେପଟେ ଅଛନ୍ତି ଏପଟେ କୀର୍ତ୍ତନ ଶୁଭୁଛି ତଳେ ଏ ଡେଇବୁ ମତେ ପକେଇବୁ ଚାଲ ଯିବା ଏବେ ସେପଟେ ଦେଇକି ତଳକୁ ଯିବା ଆଇଥିଲି ସିଢି ପଟେ ଗଲା ଆଉ ଯୋଉ ବାରମାଙ୍କ ତଳକୁ ଦେଇକି ଆଉ ଯେମିତି ଆମର ଏଠି କପିଳାସ ସେଇଭଳିଆ ସେଇଭଳିଆ ଆଉ ଚାଲ ଆସ ଏ ମାଙ୍କଡ ଜୋର ଅଛନ୍ତି କମିଅର ପାଇପି କତିରେ ହେଲା ଚାଲ ଯିବା ଏବେ ତଳକୁ ଯିବା ଟିକେ ପାର୍କ ଆଡେ ବୁଲିବା ଓହୋ ଇଏ ବି ଆମର ଗୋଟେ ୟୁଟ୍ୟୁବର ଚ୍ୟାନେଲ ନା ମୋ ଡିସ୍କ୍ରିପସନ ଦେଇଦେବି ଯାଇକି ସବସ୍କ୍ରାଇବ କରିଦେବେ ନିହାତି ଭାବରେ ତୋର ଆରେ ବି କରିଦେବେ ତୁ ମୋଟା ଦେଖେଇ ଦେ ତୁ ମୋଟା ନ ଦେଖ ତୁ ମୋ ନ ଦେଖିଲେ ସବସ୍କ୍ରାଇବ କରିବେନି ଗରିବ ଲୋକ ଟିକେ ସାହାଯ୍ୟ କର କଣ କରିବା ସାହାଯ୍ୟ କର ଗାଡି ଗଡେଇ ଦଉ ଯଦି ନା ପଇଲା କହ ଫଟୋ ଉଠେଇ ଗାଡି କୋଉଟା ଝିଅ ପଇଲା ପାତ ପଟ ଆଇଲା ଶୀଘ୍ର ହେଲା ଏପଟେ ଏଇନା ରନିଂ ରେ ଯିବା ଏଇପଟା ଶୀଘ୍ର ପଇଲା ଇଂଲିଶ ରେ କହ ଏଟା ହିନ୍ଦୀରେ ଇଂଲିଶ କହିଲ ଗୋଇଙ୍ଗି ତ ଗୋଇଂ ଟୁ ମହାବିନାୟକ ଗୋଇଙ୍ଗି ତ ନାଇଁ ନାଇଁ ଯୋଉ ଗଣବଧୁ ଟୁ ଗୋଇଂ ଟୁ ମହାବିନାୟକ ଓପନ ଦ ଗେଟ୍ ତ ବୁଲି ବୁଲି ସକାଳୁ 9ଟାରୁ ଆସିଗଲାଣି 5ଟା ହେଲାଣି ତ ଗଡ଼ମଧୁପୁରକୁ ଯାଇଥିଲୁ ପୁଣି ଆସି ମହାବିନାୟକ ତ ଯିବା ଏବେ ଘରକୁ ଯିବା ତ ଭିଡ଼ିଓଟା ଆପଣଙ୍କର ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିବେ ରହୁଛି ଦେଖା ହେବ ନେକ୍ସଟ ଭିଡ଼ିଓ ଜୟ ଜଗନ୍ନାଥ।